ପ୍ରେମର ରଙ୍ଗ କାଇଁ? ପ୍ରେମ ରଙ୍ଗ ସେଇଟା କଣ? ତମେ ଜାଣିନ କି ଗୋଟେ ଗୀତର ପରେ ଅଛି ଲାଗିଲା ରଙ୍ଗ ପ୍ରେମର ଗୋଲାପି ଗୋଲାପି। ଆଉ ତମେ ମୋ ପାଇଁ ଗୋଲାପି ରଙ୍ଗ ଆଣିନ, ତା ମାନେ ତମେ ମତେ ଭଲ ପାଉନ। ଏଭଳିଆ ପିଲା ସହ ମୁଁ ରହିବାକୁ ଚାହୁଁନି। ଆଜିଠୁ ଆମର ବ୍ରେକଅପ୍। ଏ ଶୁଣ, ତମ ପାଇଁ ପ୍ରେମ ରଙ୍ଗ ଆଣିନି ସତ, ହେଲେ ଆଉ ଗୋଟେ ରଙ୍ଗ ଆଣିଛି। ବାହାଘର ରଙ୍ଗ। କଣ ରାଜି ତ?